ନବରାତ୍ରର ତୃତୀୟ ଦିନ ମା ଚନ୍ଦ୍ରଘଣ୍ଟା। ପ୍ରଭୁ ଚନ୍ଦ୍ରଶେଖର ବିବାହ ପାଇଁ ଅନୁମତି ଦେଇ ତାଙ୍କୁ ନାମକରଣ କଲେ ଚନ୍ଦ୍ରଘଣ୍ଟା। ଚନ୍ଦ୍ର ମନ ସହ ରିଲେଟେଡ୍। ଚଞ୍ଚଳ ମନକୁ ଯିଏ ପ୍ରତି ମୁହୂର୍ତ୍ତରେ ସଚେତନ କରେ ସେ ହେଲା ଚନ୍ଦ୍ରଘଣ୍ଟା। ସମ୍ପୂର୍ଣ୍ଣ ସଜାଗ ଚେତନା ସ୍ୱରୂପ। ଯୁବତୀ ରୂପ, 10 ହାତ, 8 ହାତରେ ଅସ୍ତ୍ର, 2 ହାତ ବରଦାୟିନୀ ଓ ଅଭୟ ମୁଦ୍ରା, ମୁଣ୍ଡରେ ଅର୍ଦ୍ଧଚନ୍ଦ୍ର, ଲାଲ ବସ୍ତ୍ର। ବାହନ ହେଲା ସିଂହ। ସିଂହ ଶକ୍ତିର ପ୍ରତୀକ। ଶକ୍ତି ବା ଏନର୍ଜି ଉପରେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ କରି ଚଞ୍ଚଳ ମନକୁ ଏକାଗ୍ର କରି ସାଧନାରେ ସିଦ୍ଧି ଲାଭ କରିଥିବାରୁ ସେ ଚନ୍ଦ୍ରଘଣ୍ଟା। ଚକ୍ର ହିସାବରେ ନାଭିମଣ୍ଡଳରେ ଥିବା ମଣିପୁର ଚକ୍ରର ଅଧିଷ୍ଠାତ୍ରୀ। ପସନ୍ଦ ଭୋଗ ହେଲା କ୍ଷୀରରେ ତିଆରି ଯେକୌଣସି ଭୋଗ, କ୍ଷୀରି, ପେଡ଼ା ଇତ୍ୟାଦି। ଫୁଲ ହେଲା କମଳ। ପୂଜା ବେଳେ ଘିଅ ଦୀପ ଆରତି ସହ ଘଣ୍ଟା ବଜାଇ ପୂଜା କଲେ ସେ ସନ୍ତୁଷ୍ଟ ହୁଅନ୍ତି। ରାଶି ଚକ୍ରରେ ଶୁକ୍ର ବା ଭେନସ୍ ସହ କନେକ୍ଟେଡ୍। ଶୁକ୍ର ହେଉଛନ୍ତି ଲଭ୍, ଲକ୍ଜୁରୀ, ଐଶ୍ୱର୍ଯ୍ୟ, ସୁଖ, ପ୍ରାଚୁର୍ଯ୍ୟର ଦୈତ୍ୟଗୁରୁ। ଶୁକ୍ର ଖରାପ ଥିଲେ ଯେତେ ରୋଜଗାର କଲେ ବି ଅଣ୍ଟେନି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଖରାପ ହୁଏ, କଳି ମନାନ୍ତର ହୁଏ। ମା ଚନ୍ଦ୍ରଘଣ୍ଟା ନିଜେ ଦାମ୍ପତ୍ୟ ଜୀବନକୁ ପ୍ରବେଶ କରୁଥିବାରୁ ଓ ଶୁକ୍ର ସହିତ କନେକ୍ଟେଡ୍ ଥିବାରୁ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ମାଙ୍କୁ ଦୀପ ଜଳାଇ ଆଜି ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଓ ଭଲ ପାଇବାର ଆଶୀର୍ବାଦ ମାଗିବା ଉଚିତ। ଯାହାର କଳହ ହେଉଥିବ ସେ ଆଜି ଘିଅ ଦୀପ ଜାଳି ମାଙ୍କ ପାଖେ ଧ୍ୟାନରେ ବସିବା ଉଚିତ। ମାଙ୍କ ମନ୍ତ୍ର ହେଲା ଓଂ ଦେବୀ ଚନ୍ଦ୍ରଘଣ୍ଟାଏ ନମ। ବୀଜ ମନ୍ତ୍ର ହେଲା ଓଂ ଏଂ ହ୍ଲିଂ କ୍ଲିଂ ଚନ୍ଦ୍ରଘଣ୍ଟାଏ ନମ। ମା ଚନ୍ଦ୍ରଘଣ୍ଟା ସୌନ୍ଦର୍ଯ୍ୟ ଓ ସାହସ ଶକ୍ତିର ପ୍ରତୀକ। ତୃତୀୟ ନୟନ ଯୁକ୍ତା ମା ସବୁ ନକାରାତ୍ମକ ଉର୍ଜାକୁ ଦୂର କରନ୍ତୁ।